ତାକୁ ଧର ମୁଁ ଯାଇକି ଆସୁଛି। ବାଘା ଭାଇ ଆମେ ସେ ଲୋକଟାକୁ ନେଇ ଆସିଛୁ। ଆଣବେ ହାତ ଭଲ ବେ ବାଘା ଭାଇ ସହିତ ପୁଣି ବେଇମାନି। ବାଘା ଭାଇ ସହିତ ବେଇମାନି କରିବାର ପରିଣାମ ଏବେ ତୁ ବୁଝିବୁ। ବାଘା ଭାଇ ମୁଁ ତମ ଗୋଡ ତଳେ ପଡୁଛି। ଏଇଥରକ ଭୁଲ ହେଇଗଲା, ଆଉ ଏ ଭୁଲ କେବେ ବି ହବନି। ନାଇଁ ବେ ବାଘା ଭାଇ ପାଖରେ ନା ଦୟା ନା କ୍ଷମା। ବାଘା ଭାଇ ଆସିଗଲେଣି। ଭାଇ ନମସ୍କାର। ବାଘା ଭାଇ ଆମେ ପଟ୍ଟନାୟକ ଉଠେଇ ଆଣିଛୁ। ଏଠି ଆଣବେ ନିଶ୍ଚୟ ଭାଇ। ଜଲ୍ଦି ଯାଅ। ପଟ୍ଟନାୟକ ବାବୁ ମୁଁ ଆପଣଙ୍କୁ ଆସିବା ପାଇଁ କହିଥିଲି, ଆପଣ ଆସିଲେ ନାହିଁ କଣ ପାଇଁ? ବାଘା ଭାଇ ଆପଣ ଡାକିଲେ କଣ ହବ? ଲକଡାଉନ ପାଇଁ ତ ଗୋଦାମରେ ତାଲା ପଡୁଛି, ମୋ ପାଖରେ ମାଲ ବି ନାହିଁ। ମୁଁ ଆସିକି ଆପଣ କଣ କରିଥାନ୍ତି ଆମ ପାଖରେ? ପଟ୍ଟନାୟକ ବାବୁ ମୁଁ ଆପଣଙ୍କୁ କେତେ ଦିନ ଆଗରୁ ମାଲ ପାଇଁ କହିଥିଲି, ବର୍ତ୍ତମାନ ସୁଦ୍ଧା ମାଲ କଣ ପାଇଁ ପହଞ୍ଚି ନାହିଁ? ପ୍ରାୟ ଲକଡାଉନ ପୂର୍ବରୁ ମୁଁ ମାଲ ଅର୍ଡର ଦେଇଥିଲି। ଭାଇ ମୁଁ କଣ କରିବି? କଣ କହିଲେ? କଣ କରିବେ? ବାଘା ଭାଇ ପାଇଁ ମାଲ ନାହିଁ ତ କଥା ବି ନାହିଁ। ଏକୁ ଏଠୁ ହଟାବେ। ଭାଇ ମୁଁ 15ଟା ମର୍ଡର କଲିଣି, ଆ କଥା ଆମେ ମୋ ଉପରେ ଛାଡି ଦିଅ। ଠିକ ଅଛି ଆମ କଥା ତୁ ବୁଝେ। ଚାଲ। ହ୍ୟାଲୋ କଣ ସତ ନା କଣ ବେ? ଆଚ୍ଛା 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 ଠିକ ଅଛି ରଖୁଛି। କଣ ହେଲା ରେ? ଭାଇ ଗାନ୍ଧୀ ଛକ ପାଖ ଗୋଦାମରେ ଜେକେ ଗୋଦାମରେ ମାଲ ଅଛି ଭାଇ। କୋଉ ବ୍ରାଣ୍ଡ ଭାଇ? ରାଜା ଭାଇ ନାଲି ପ୍ୟାକେଟ ପୁରା କହିଲି ଭାଇ। ଗୋଦାମରୁ ଉଠେଇ ଆଣବେ ସବୁ ଯାକ। ଚାलो ବେ ଚାलो। अबे ये तो किसी नहीं बे। କଣ ହେଲା ବେ? ସମସ୍ତେ ବିଲୁଆ ଗହଳି ତଳେ ମୁହଁ କରି ଅଛ? ନାଇଁ ଭାଇ ଆମକୁ ବୋଧେ
କିଛି ମାଲ ନାହିଁ କି ଲକଡାଉନ ହେଲା କି ସଟଡାଉନ ହେଲା ପାକା ଭାଇ କି ଖଇନି ଟିକେ ମିଳୁନାହିଁ ଆଜିକି 1.5 ମାସ ହେଲା କଣ କରାଯିବ ପାକା ଭାଇ କି ଖଇନି ମିଳୁନାହିଁ କଣ କରିବି আবে ভাই কোন কাঁদুଛନ୍ତି রে আবে ভাই কোন কাঁদুଛନ୍ତି ভাই কোন বে কাঁদুଛନ୍ତି পচার টেনশন ହେଇଗଲେଣି କଣ କରିବି ଭାଇ କାନ୍ଦୁଛନ୍ତି କି ଭାଇ କଣ କହିଲ ଚାରିଟା ଛୋଟ ପାଳିଛି ଭାଇ କି ଖଇନି ଟିକେ ଆଣି ଦେଇ ପାରୁନ 1.5 ମାସ ହେଲାଣି ଭାଇ ଖଇନି ନ ଖାଇଲେ ଝାଡ଼ା ଯାଇ ପାରୁନି କି ଶୋଇ ବି ପାରୁନି ভাই চিন্তা করুন ভাই আমি যাহালে বি বন্দোবস্ত করে খইনি আপনার ভাই নিয়ে আসু ভাই প্লিজ ভাই দয়া করে কাঁদতুনি ভাই শান্তিরে বসন্তু ভাই ভাই বসন্তু আমি যাহালে কি নেকি আসু ভাই জলদি আনবে ঝাড়া হয়নি ভাই চালো বে যাহালে বি আজি ভাই ভাই কে খইনি বন্দোবস্ত করিবা চালো জলদি চালো চলো ভাই ଭାଇ କୋ ଡାକ ବେ ବାବୁ ବୁଢା ଲୋକଟା କାହିଁ ଜୁଲମ କରୁଛ ବାବୁ ବାବୁ ଜୁଲମ କର ନାଇଁ ବାବୁ ବୁଢା ଲୋକଟା କାହିଁ ଜୁଲମ କରୁଛ ବାବୁ ଛାଡି ଦିଅ ବାବୁ ହାଟକୁ ଯାଇଥିଲି ଭାଇ ଗୋଟେ ଶିକାର ଆସିଯାଇଛି କିଏ ବେ ଚାଲ ମୁଁ ଆସୁଛି ବାବୁ ବୁଢା ଲୋକଟାକୁ ଛାଡି ଦିଅ ବାବୁ ବାବୁ ତା କଥା ଛାଡବେ ମୁଁ ବୁଝୁଛି ଆବେ ମାଲ ନିକାଲ ବାବୁ ଆବେ ମାଲ ନିକାଲ କହିଲି ହାଟକୁ ଯାଇଥିଲି ବାବୁ ଖାଲି ପରିବା ଅଛି ବାବୁ ଆବେ ପରିବା ମୁଁ କଣ କରିବି ବେ ମାଲ କାଢ ହାଟକୁ ଯାଇଥିଲି ବାବୁ ବୁଢା ଲୋକ ବାବୁ ଆବେ ପରିବା ମୁଁ କଣ କରିବି ବେ ମାଲ କାଢ ଆବେ ମାଲ କାଢୁଛୁ ନା ଦେଖିବୁ ଏଇନା ମାଲ କାଢ ବେ ବାବୁ ଆଉ ଛାଡ ବେ ସେ ମାଲ କାଢୁ ଧରବେ ତାକୁ ଏବେ ପଇସା କାଢୁଛି ବେ ଆବେ ଏ ପଇସା କଣ କାଢୁଥିବେ ବାବୁ ଆବେ ଅସଲି ମାଲଟା କାଢବେ ପଇସା ଆମେ କଣ କରିବୁ ଆବେ ପଇସା ନେଇକି କଣ କରିବୁ ଏ ଅସଲି ମାଲଟା ବାହାର କରୁନୁ ପଇସା ଛଡା ମୋ ପାଖରେ ଖଣ୍ଡେ ଅଛି ବାବୁ ବେ କାଢବେ ଆବେ ଦୁର୍ଗା ଭାଙ୍ଗ ବେ କେଡ଼େ ଦୁର୍ଭାଗ୍ୟ ମୋର ଗୁଣ୍ଡା ଆସିଲେ ଭାଙ୍ଗ ଟିକକ ପାଇଁ ମତେ ଜୀବନରୁ ମାରିବା ପାଇଁ ଧମକ ଦେଲେ ହେ ଭଗବାନ ତମେ ଆଗ ଭରସା ଭଗବାନ ভাই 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 କଣ ହେଲା ବେ ମୁଁ ଜାଣିଛି ତୁମମାନଙ୍କ ଦ୍ୱାରା କିଛି ହେଇନଥିବ না ভাই মিଳିগলা ভাই মাল মিଳିগলা ভাই ଆଣ ବେ ଆଣ କେତେ ଦିନ ଅପେକ୍ଷା କରିଥିଲେ ଏଇ ଖଇନିକୁ ଭାଇକି ଖଇନି ନ ଖାଇଲେ ଝାଡ଼ା ବି ହୁଏନି ଆଜି ମନ ଭରି ଖାଇବି କି ଖୁସି ଖବର ବେ ଆଜି ସବୁଠୁ ବଡ଼ ଖୁସି ଖବର ଟିକେ ପକାଇବା ଖଇନି ভাই ভাই ଗୋଟେ କଥା କହିଥାନ୍ତି ଭାଇ କଣ ବେ କହୁନୁ ଭାଇ ଆଜି ବହୁତ ଖୁସି ତୁ ଯାହା କହିବୁ ଭାଇ ଶୁଣିବ ଆଜି ଭାଇ ଆମେ ଯାହା ବାହାରେ ବୁଲିକି ଦେଖିଲୁ ଭାଇ ଏବେ ଭାଇ ଖଇନି କୋଉଠି ବି ମିଳୁନି ଭାଇ ବହୁତ କଷ୍ଟରେ ଆପଣ ପାଇଁ ଏତିକି ଟିକେ ଯୋଗାଡ଼ କରିକି ଆଣିଲୁ ଭାଇ ଆଉ ଆଶା ଦିଦି ମାନେ ଭାଇ ଘର ଘର ବୁଲିକି କହୁଛନ୍ତି ଭାଇ ଏଇ ସବୁ ଖଇନି ଭାଙ୍ଗ ଗୁଟୁକା ପାନ ସବୁ ଖାଇଲେ କ୍ୟାନ୍ସର ଲୋକ ମରି ଯାଉଛନ୍ତି ଭାଇ ଆଉ କରୋନା ପାଇଁ ବି ଏବେ ଦେଶରେ ଚାରିଆଡେ ସବୁ ଭାଇ ସବୁ ଅସ୍ତବ୍ୟସ୍ତ ହେଇସାରିଲେଣି ଭାଇ ଭାଇ ଦୟାକରି ଏଇ ଖଇନି ଛାଡି ଦିଅନ୍ତୁ ଭାଇ କଣ କହିଲୁ ବେ ଏଇ ଖଇନି ପାଇଁ ଭାଇ ଦିଦିଟା ମର୍ଡର କରିସାରିଲାଣି କେତେ କଣ କରିଦେଇଛି ଖଇନି ଛାଡିବା ପାଇଁ କହୁଛୁ ନାଇଁ ଭାଇ ଆପଣଙ୍କ ଛଡା ଆମ ଦୁନିଆରେ କିଏ ଅଛି ଭାଇ ଆପଣଙ୍କର କିଛି ଯଦି ହୋଇଯାଏ ଆମେ ତାହେଲେ ଅନାଥ ହେଇଯିବୁ ଭାଇ ଆମ ପାଇଁ ଭାଇ ପ୍ଲିଜ ଭାଇ ଏଇ ଖଇନିଟା ଛାଡି ଦିଅନ୍ତୁ ଭାଇ
ଖଇନି ବଦଳରେ ଭାଇ ଆପଣ ଯାହା କହିବେ ଆମେ ଆଣିକି ଦେବୁ ଭାଇ। ଖଇନି ବଦଳରେ ଆପଣ ସକାଳୁ ଉଠିକି ଯଦି ଗରମ ପାଣି ଖଣ୍ଡିଏ ପିଇବେ ଭାଇ, ଅଧ ଗିଲାସ ଗରମ ପାଣି ପିଇଲେ ଝାଡା ପୁରା କ୍ଲିୟର ହେଇଯିବ ଭାଇ। ଆପଣ ମେଡିସିନ ଖାଆନ୍ତୁ ଭାଇ, କିନ୍ତୁ ଏଇ ଖଇନି ଛାଡି ଦିଅନ୍ତୁ, ଆମ ପାଇଁ ଏତିକି ଟିକେ କରନ୍ତୁ ଭାଇ। ଠିକ ଅଛି ଭାଇ, ତାହେଲେ ଆଜିଠୁ ଏଇ ଖଇନି ପାନ ପୁଡ଼ିଆ ଗୁଟକା ସବୁ ବନ୍ଦ। ବାଘା ଭାଇ ସବୁ ବନ୍ଦ କରିଦଉଛି ଆଜିଠୁ। আবে বাঘা ভাই আজকে সুনা পিলা হয়ে গেলাবে। नमस्कार दर्शक बंधु, मु प्रमोद कुमार नायक, डेविल्स ऑफ रैंडम चैनल को आपण समस्त को स्वागत। आम चैनल आपण मानक आमे आगरो लोक मानक सचेतनता करिया पे विभिन्न प्रकार वीडियो माध्यम रे आपण मानक आमे जणाउछु। हमर प्रथम वीडियो एल्बम हमर अवदान थिला कोरोना देलाला धोका, ताको आपण माने समस्त भल पाइबा दैचंती। सेकंड वीडियो थिला हमर भकुआ पिला, ताको मध्ये आपण माने बहु मात्रा रे भल पाइबा दैचंती। आपण मानकर भल पाइबा रे हम माने अनुप्राणित होई आमे हमर तृतीय क्षुद्र चलचित्रटी आमे निर्माण करछु। आपण मानक अनुरोध ए माने ए वीडियो को आपण माने बहुत मात्रा रे देखिबे, लाइक करिवे। ए क्षुद्र चलचित्र जो सस्ता खबर हम माने बहुत मात्रा रे परिश्रम किना आमे करिछु। तो ए क्षुद्र चलचित्र रे आमे समाज को वार्ता देबा पय गुटे प्रयास करछु। हमर डायरेक्टर टुना भाई बहुत परिश्रम करचंदी, ता छडा मोर साथी कलाकार भाई माने बहुत मेहनत करचंदी। तो आपण माने ए वीडियो देखि ए वीडियो के माध्यम रे आपण माने सिखंतु समाज रो जे कोनोसी हमरो जो आछि हमरो गुटका खैनी भांग आज जो युवा समाज आ ऊपर जो डिपेंडेंट हो जाईछि ताटु निवृत्त रहंतु, एहा आपण मानको हमर अनुरोध। एवं हम आशा करछु ए वीडियो माध्यम रे आपण बहुत मात्रा रे हमको भल पाइबा देबे। नमस्कार।